ଗଛମୂଳେ ଚାଲିଛି ଭବିଷ୍ୟତ ଗଢ଼ା, ଅନ୍ଧାରରେ କୁନି କୁନି ପିଲାଙ୍କ ଭବିଷ୍ୟତ, ଘର ନାହିଁ, ଖୋଲା ଆକାଶ ତଳେ ପାଠପଢ଼ା। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ରାଜଲୋକା ଗାଁରେ ନାହିଁ ଅଙ୍ଗନବାଡ଼ି କେନ୍ଦ୍ର। 2018 ମସିହାରେ ପୁରୁଣା ଅଙ୍ଗନବାଡ଼ି କେନ୍ଦ୍ରର ଛାତ ଖସି ପଡ଼ିଥିଲା, ଏହାପରେ ଏ ଗୃହକୁ ବନ୍ଦ ରଖାଯାଇଛି। ସେବେଠାରୁ ନା ନୂତନ ଗୃହ ନିର୍ମାଣ ହୋଇଛି, ନା ପୁରାତନ ଗୃହ ମରାମତି ହେଉଛି। ପିଲାମାନେ କ୍ଲବ ଘରେ 6 ମାସ ଧରି ପାଠ ପଢ଼ୁଥିଲେ, ମାତ୍ର ଏବେ ଏହାର ଛାତ ଫାଟି ଆଁ କରିଥିବା ବେଳେ ଏଠାରେ ବି ପାଠପଢ଼ା ଠପ୍। ଶେଷରେ ଏବେ ପିଲାମାନେ ଗଛ ମୂଳେ ପାଠ ପଢ଼ୁଛନ୍ତି। ହଁ, ଅଙ୍ଗନବାଡ଼ି ଥିଲା ତ, ସେ ଅଙ୍ଗନବାଡ଼ିରୁ ଉପରୁ କଂକ୍ରିଟ ଖସିଲା ବେଳକୁ ଅଫିସକୁ ଜଣେଇଲି, ଅଫିସକୁ ଜଣେଇକି ଗାଁ ଲୋକଙ୍କୁ ଜଣେଇଲି, ସେତି ରିଜେକ୍ଟ ହୋଇଗଲା ବେଳକୁ ଗାଁ ଲୋକ ସହିତ ଅଫିସକୁ ଜଣେଇଲି। ଅଫିସର ସମସ୍ତ ଆମର ଯେଉଁ ମ୍ୟାଡ଼ାମ୍ ଅଛନ୍ତି ସମସ୍ତେ ଇଏ କରିକି ଏଠି ଆମେ ଗୋଷ୍ଠୀ କେନ୍ଦ୍ରରେ ଏବେ ଅଙ୍ଗନବାଡ଼ି କାର୍ଯ୍ୟକ୍ରମ କରିଚାଲିଛୁ। ଏତେ ବଡ଼ ଆମର ଗ୍ରାମ ରାଜାଲୋକା, କିନ୍ତୁ ଅଙ୍ଗନବାଡ଼ିଟା ଭାଙ୍ଗି ବର୍ବାଦ ହୋଇଯାଇଛି। ଛୋଟ ଛୋଟ ଛୁଆମାନେ ଆମ ଦୁର୍ଗା ମଣ୍ଡପରେ ଆସି ପାଠ ପଢ଼ୁଛନ୍, ଏଇଟା ବେଶୀ ଦୁଃଖର କଥା। ତେଣୁ ଅଫିସରମାନଙ୍କୁ ଆମର ବିଶେଷ ଅନୁରୋଧ, କେମିତି ଆମର ଅଙ୍ଗନବାଡ଼ିଟା ରାଜାଲୋକାରେ ଗୋଟେ ଭଲ ହେବାର ଅଛି ଆଉ। ଅଙ୍ଗନବାଡ଼ି କେନ୍ଦ୍ର ପାଇଁ CDPO ଭାନୁମତୀ ବେହେରା ଅନେକ ଥର ବିଡିଓଙ୍କୁ ଜଣାଇବା ସହିତ ଚିଠି ଜରିଆରେ ଜିଲ୍ଲାପାଳ ଓ ଜିଲ୍ଲା କଲ୍ୟାଣ ଅଧିକାରୀଙ୍କୁ ଜଣାଇଛନ୍ତି, ମାତ୍ର ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଇ ନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଆମେ ଦୀର୍ଘ 5 ବର୍ଷ ହେଲାଣି ଆମର ଅଙ୍ଗନବାଡ଼ି ନାହିଁନି, ଅଙ୍ଗନବାଡ଼ି ନାହିଁନି। କ୍ଲବ ଘରେ ଆମେ ଗୋଟେ ମିଟିଂ କରିକି 6 ମାସ ହେଲା କ୍ଲବ ଘରେ ଆମେ କରୁଥିଲୁ। ଏବେ କିନ୍ତୁ କ୍ଲବ ଘରେ ତାଙ୍କର ଯେହେତୁ ତାଙ୍କର କିଛି ଅସୁବିଧା ହେଉଛି ତ ଆମକୁ କ୍ଲବ ଘରେ ସେମାନେ ବାରଣ କଲେ କରିବା ପାଇଁ କରିବେ, ତ ଏ ଛୋଟ ଛୁଆଗୁଡ଼ାକୁ ଆମେ ନେଇକି ଯିବୁ କେଉଁଠି? ଏବେ ଆମେ ଫେର ପୁଣି ଆମେ ରିଜୋଲ୍ୟୁସନରେ, ପ୍ରତ୍ୟେକ ରିଜୋଲ୍ୟୁସନରେ ଲେଖୁଛୁ ଯେ ଆମର ଅଙ୍ଗନବାଡ଼ି ଦରକାର, କିନ୍ତୁ କିଛି ପଦକ୍ଷେପ ନିଆଯାଉନି କି ଏ କରୁନି। ସେଇଥିଲାଗି ଆମେ ବି ମାନେ ଛୁଆମାନଙ୍କ ସହିତ ଆସିକି ଏଇଠି ବସିଛୁ, ଏ କରୁଛୁ। ଗଛମୂଳେ ପାଠପଢ଼ା ଚାଲିଥିବା ବେଳେ ଏଇଠି ବି ରନ୍ଧା ଯାଉଛି ଖାଦ୍ୟ। କେତେଦିନ ଏଭଳି ଖୋଲା ଆକାଶ ତଳେ ପାଠ ପଢ଼ିବେ କୁନି କୁନି ପିଲା? କାହିଁକି ଚୁପ୍ ପ୍ରଶାସନ? କାହିଁକି ନିର୍ମାଣ ହେଉନି ଅଙ୍ଗନବାଡ଼ି କେନ୍ଦ୍ର? ଗୋଟିଏ ପଟେ ଶିକ୍ଷାକୁ ଗୁରୁତ୍ୱ ଦିଆଯାଉଥିବା ସରକାର ଡେଙ୍ଗୁରା ପେଟୁଥିବା ବେଳେ ଏଭଳି ଚିତ୍ର ବାସ୍ତବତାକୁ ପଦାରେ ପକାଇଛି। ମୟୂରଭଞ୍ଜ ବାଙ୍ଗିରିପୋଷିରୁ ଆଲୋକ କୁମାର ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।